ବାଲି ଚୋରିର ସମାନ୍ତରାଳ ଅର୍ଥନୀତି। ବିଜେଡି ଅକ୍ତିଆରରେ ବାଲିଘାଟ, ଲଘୁ ଖଣିଜ ଲୁଟେରାଙ୍କ ସୁରକ୍ଷାରେ ବିଜେଡି, ଲଘୁ ଖଣିଜ ହରିଲୁଟର ସାହାଣ ମେଲା। ରାତି ଦିନ ଚାଲିଛି ଚୋରି, ମାଫିଆଙ୍କ ସୁରକ୍ଷାରେ ରାଜନେତା, ପ୍ରଶାସନ ଓ ମାଫିଆଙ୍କ ମଧ୍ୟରେ ଅଘୋଷିତ ମେଳିରେ ଅନ୍ଧ ଧୃତରାଷ୍ଟ୍ର ସାଜିଛି ପୋଲିସ। ନେତାଙ୍କ ବଳରେ ବଳିଆନ ମାଫିଆ, ପ୍ରତିଦିନ ଶହ ଶହ କୋଟିର ଲୁଟ। ଇଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ବଡ଼ସାହି ତହସିଲ ଅଧୀନରେ ଥିବା ବୁଢ଼ାବଳଙ୍ଗ ନଦୀର ଦୃଶ୍ୟ। ବାଲିଘାଟ ବନ୍ଦ, କିନ୍ତୁ ବେଆଇନ ଭାବେ ଜେସିବି ଲଗାଇ ବାଲି ଉଠାଉଛନ୍ତି ମାଫିଆ। ବଡ଼ସାହି ଥାନା ଓ ତହସିଲକୁ ଚକମା ଦେଇ ବୁଢ଼ାବଳଙ୍ଗ ନଦୀର କୁଳିଅଣା, ବାଥୁଡ଼ି ବନ୍ଧ, ବାଗୁଲି ଭଳି ଅନେକ ସ୍ଥାନରୁ ବେଆଇନ ଭାବେ ଉଠୁଛି ବାଲି। ସେହିପରି ବୀରେଶ୍ୱରପୁର ପଞ୍ଚାୟତର ଆମ୍ବଟାଳିରେ ପୂର୍ତ୍ତ ବିଭାଗ ଦ୍ୱାରା ହେଉଥିବା ରାସ୍ତା କାର୍ଯ୍ୟରେ ରାଜସ୍ୱ ଠକି ଠିକାଦାର କରୁଛନ୍ତି ରାତି ଅଧିଆ ମୋରମ ଚୋରି। ପ୍ରଶାସନିକ ଅଧିକାରୀଙ୍କୁ ପଚାରିଲେ ମୁହଁ ବନ୍ଦ। ମ୍ୟାଡ଼ାମ କହୁନାହାନ୍ତି, କିଛି କିଛି ପଦେ କୁହନ୍ତୁ, କିଛି କୁହନ୍ତୁ ମ୍ୟାଡ଼ାମ, ମୁହଁ ଖୋଲୁନାହାନ୍ତି, କିଛି ଯଦି କହିବେ କେମିତି ହେବ? କିଏ କିଏ ଆସିଛନ୍ତି, କେଉଁଠୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, କିସ ପାଇଁ ଆସିଛନ୍ତି, କିଛି ତ କୁହନ୍ତୁ ମ୍ୟାଡ଼ାମ ଟିକେ। ପ୍ରଶାସନ ଆଉ ଶାସକ ଦଳ ମିଶିକି ଯେଉଁ ଦିନରାତି ହରିଲୁଟ ମିଳିତ ଭାବରେ ଯେଉଁ ଚଲେଇଛନ୍ତି, ଏହାଫଳରେ ମାନେ ଚୋର ଡକାୟତମାନେ ସେମାନେ ପୁରା ନାଲେ ନାଲ ପାଲଟୁଛନ୍ତି। କିନ୍ତୁ ଗୋଟେ ଛୋଟ ଗରିବ ଲୋକ ଯଦି ଗୋଟେ ଇନ୍ଦିରାବାସ ଘର କର୍ତ୍ତବ୍ୟ ଯାଉଛି, ଆଜିକା ଡେଟ୍ରୁ ତା 3000 ଟଙ୍କା ବାଲି ହେଇଗଲା ଆଜ୍ଞା। ସେ ଲୋକ ଆଉ ଦୁଇ ଦିନ ପରେ ସେମାନେ ସବୁ ଇନ୍ଦିରାବାସ ଗରିବ ଶ୍ରେଣୀ ଲୋକ ସବୁ ସୁଇସାଇଡ୍ କରିବେ। ଢେଙ୍କାନାଳରେ ମାତିଛନ୍ତି ମୋରମ ଲୁଟେରା, ସର୍କିଟ ହାଉସ ତଳୁ ମୋରମ ଚୋରା ଚାଲାଣ। ଢେଙ୍କାନାଳ ବସ୍ଷ୍ଟାଣ୍ଡ ନିକଟ ଚଢ଼େଇ ରଗଡ଼ା ପାହାଡ଼ ଉପରେ ରହିଛି ସର୍କିଟ ହାଉସ। ଦେଖନ୍ତୁ, ସର୍କିଟ ହାଉସ ପାଚେରୀକୁ ଲାଗିଥିବା ପାହାଡ଼ କାଟି ମୋରମ ଚାଲାଣ କରୁଛନ୍ତି ମାଫିଆ। ଲୋକଙ୍କ ଭାବବେଗ ସହ ଜଡ଼ିତ ଚଢ଼େଇ ରଗଡ଼ା ପାହାଡ଼, ଏଠାରୁ ବି ବିନା ବାଧାରେ ଲୁଟୁଛନ୍ତି ମାଫିଆ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା। ଢେଙ୍କାନାଳ ସହର ଏବଂ ଚଢ଼େଇ ରଗଡ଼ାର ଗୋଟେ ଅଭୂତପୂର୍ବ ସମ୍ପର୍କ। ସେଠି ସର୍କିଟ ହାଉସ ହେଇଛି ଆମର ଚଢ଼େଇ ରଗଡ଼ା ଉପରେ, ତାର ଇତିହାସ ଅଛି। ଯଦି ସେଠୁ କିଏ ମୋହରମ ନେଉଛି ଏବଂ ସରକାର ଜାଣିପାରୁନାହାନ୍ତି, ସରକାରଙ୍କ ନିଜ ହେଫାଜତ ଭିତରେ ଅଛି, ଇଏ ତ ଅତି ଦୁର୍ଭାଗ୍ୟଜନକ କଥା। ତହସିଲଦାରଙ୍କ ଉପରେ ଆଟାକ୍ ବି ହେଇଛି, ଏବେ ତହସିଲଦାର ସବୁ ଭୟଭୀତ ହେଇକି ସବୁ ଚୁପ୍ ରହିଛନ୍ତି, ଆଉ ଦଲାଲମାନେ ମାଫିଆମାନେ ସକ୍ରିୟ ରହିଛନ୍ତି। ସେ ମନ୍ଦାର ପାଖରେ ଗୋଟେ ପାହାଡ଼ ଉପରେ ଏଇ ବିଜେଡ଼ି ସରକାର ଗୋଟେ ପାଣି ପ୍ରୋଜେକ୍ଟ ପିଇବା ପାଣି ପାଣି ପାଇଁ, ଆଉ କ'ଣ କେଉଁଠି ଜାଗା ନାହିଁ, ତ ପାହାଡ଼ଟାକୁ କାଟିକି ଜଙ୍ଗଲକୁ କାଟିକି ସେଠି ଆମେ ପାଣି ଦେବୁ ବୋଲି ରଖିଛ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ରାଜ୍ୟ ସାରା ଲଘୁ ଖଣିଜ ଲୁଟ୍ର ମାଳ ମାଳ ଅଭିଯୋଗ। କେନ୍ଦ୍ରାପଡ଼ାରେ ବିନା ନିଲାମରେ ବେଆଇନ ଭାବେ ଖରସ୍ରୋତାରୁ ବାଲି ନେଇ ପ୍ରତାପ ଦେବ ଆଲିଶାନ ବଙ୍ଗଳା ବନାଉଥିବା ଅଭିଯୋଗ ହୋଇଛି। ଆଳି ତହସିଲ ଅଧୀନରେ 6 କୋଟି ବାଲି ଖାଦାନ ରହିଛି, ଖାଦାନ ତାଲିକାରେ ଦେମ୍ବାଳ ନାହିଁ ନାହିଁ। କିନ୍ତୁ ସମସ୍ତଙ୍କ ଆଖି ସାମ୍ନାରେ ଦେଖନ୍ତୁ, ମେସିନ ଲଗାଇ ଆଳି ପ୍ୟାଲେସକୁ ଯାଉଛି ବାଲି। ସେମିତି ଖୋର୍ଦ୍ଧା, ଯାଜପୁର, ଭଦ୍ରକ, ବାଲେଶ୍ୱର, କେଉଁଝରରେ ବି ସମାନ ଅବସ୍ଥା। ପ୍ରତିବାଦ କଲେ ହତ୍ୟା ଉଦ୍ୟମ କରିବାକୁ ପଛାଉ ନାହାନ୍ତି ମାଫିଆ। ଯାଜପୁରରେ ତହସିଲଦାରଙ୍କୁ ଗାଡ଼ି ଚଢ଼ାଇ ମାରିବାକୁ ଉଦ୍ୟମ, ଖୋର୍ଦ୍ଧା ବେଗୁନିଆ ଆରଆଇଙ୍କୁ ମାଡ଼, ସବୁ ଦେଖି ନୀରବ ପୋଲିସ। ବଡ଼ ପ୍ରଶ୍ନ, ମାଫିଆଙ୍କ ଏହି ମନମାନିକୁ ଦେଖୁଛନ୍ତି ତ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ଦେଖୁଛନ୍ତି କି ଗୃହମନ୍ତ୍ରୀ ତୁଷାରକାନ୍ତି ବେହେରା? ଢେଙ୍କାନାଳରୁ କ୍ୟାମେରା ପର୍ସନ ସତ୍ୟଜିତ ସାହୁଙ୍କ ସହ ବିପ୍ଳବ ରାଉଳ ଏବଂ ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।